ବରଗଡ଼ ଜିଲ୍ଲା ପାଇକମାଲ ବ୍ଲକ ଅଧୀନସ୍ଥ ଯୋଗେନ୍ଦ୍ରନାଥପୁର ପ୍ରାଥମିକ ବିଦ୍ୟାଳୟରେ ଶିକ୍ଷକ ଅଭାବ ସଂକ୍ରାନ୍ତୀୟ ଏକ ଇସୁ ଭିଡ଼ିଓ ମୁଁ ତିଆରି କରିଥିଲି। ପାଞ୍ଚ ଛଅ ଜଣ ଦରକାର ରହିବାର କଥା ଆଜ୍ଞା ମାନେ, ବେଲେ ତିନି ଜଣ ରହିବାର ଯୋଗୁଁ ଛୁଆମାନଙ୍କର ପଢ଼ା ଠିକ୍ ହିସାବରେ ହେଇନି ପାର୍ବା, ଆଉ ଠିକ୍ ହିସାବରେ ଛୁଆମାନଙ୍କେ ଯେନ୍ କୋର୍ସ ହିସାବରେ ଦିଆ ହେସି ପଢ଼ା ହେସି ସେ ହିସାବରେ ପଢ଼ା ହେଇନି ପାର୍ବା। ହେଟା ଆଜ୍ଞା ଅଛନ୍, ସେମାନେ କେତେବେଳେ ଟ୍ରେନିଂ ପଡ଼ୁଛେ, ଆମର ବି ଟ୍ରେନିଂ ପଡ଼ୁଛେ, ବେଲେ ଦୁଇ ଜଣ ଟିଚର୍ ରହିଯାଉଛୁଁ, କେତେବେଳେ ଜଣେ ଟିଚର୍ ବି ରହିଯାଉଛୁଁ, ସେଥିଲାଗି ଅସୁବିଧା ହେଉଛି, ଛୁଆମାନେ ଆଗକେ ବଢ଼ିନି ପାର। ଆଜ୍ଞା ବହୁତ ଅସୁବିଧା ହେଉଛି, ଭଲସେ ପଢ଼ା ନି ହେବାର, ଛୁଆମାନେ ଯେହେତୁ ବାଗି ଯାଉଛନ୍, ପାଠ ପଢ଼ା ବି ଭଲସେ ନି ହେବାର, ଆଉ ପଞ୍ଚମ ଶ୍ରେଣୀ ଅଷ୍ଟମ ଶ୍ରେଣୀ ଭଲସେ ବହି ପଢ଼ିନି ଜାଣିବାର, ପରୀକ୍ଷା ନି ନେବାର। ଏହି ଇସୁ ଭିଡ଼ିଓଟିକୁ ମୁଁ ନେଇକି ସବ୍ ଇନ୍ସପେକ୍ଟର ଅଫ୍ ସ୍କୁଲ ପାଇକମାଲ ବ୍ଲକ ଶ୍ରୀଯୁକ୍ତ ସଂକୀର୍ତ୍ତନ ମିର୍ଦ୍ଧାଙ୍କୁ ଦେଖେଇଲି। ସରକାରଙ୍କ ତରଫରୁ ସର୍ବଶିକ୍ଷା ଅଭିଯାନ ମାଧ୍ୟମରେ ପର୍ଯ୍ୟାପ୍ତ ପରିମାଣର ଆବଶ୍ୟକୀୟ ଶିକ୍ଷକ ଶିକ୍ଷୟିତ୍ରୀ ନିଯୁକ୍ତି କରିବା ବ୍ୟବସ୍ଥା, କିନ୍ତୁ ଓଡ଼ିଶା ରାଜ୍ୟ ବରଗଡ଼ ଜିଲ୍ଲା ପାଇକମାଲ ବ୍ଲକ ଅଧୀନସ୍ଥ ଯୋଗେନ୍ଦ୍ରନାଥପୁରରେ ଏହାର ବିଡ଼ମ୍ବନା ଦେଖିବାକୁ ମିଳୁଛି। 146 ଜଣ ଛାତ୍ରଛାତ୍ରୀଙ୍କୁ ମାତ୍ର 30 ଜଣ ଶିକ୍ଷକ ଅଛନ୍ତି, ଯେଉଁମାନଙ୍କ ମଧ୍ୟରୁ ଜଣେ ଅଛନ୍ତି SS ଆଉ ଦୁଇ ଜଣ ଗଣଶିକ୍ଷକ। ମୋର ସହିତ ସରୋଜ କୁମାର ସୁନା ଯେତେବେଳେ ଭେଟ ପଡ଼ିଲେ ମୁଁ ଯୋଗେନ୍ଦ୍ରନାଥପୁରର ସ୍କୁଲର ଅସୁବିଧା କହିଥିଲି, ଆଉ ସେ ଯାଇଥିଲେ ଆଉ ସେମାନେ ସୁଟିଂ ଫୁଟିଂ କରିକରି ମୋତେ ଅନେକ କଥା କହିଲେ। ତାପରେ ସେମାନେ ଟିଚର ସମସ୍ୟାର ଦୂର କରିବା ଲାଗି ମୋତେ ସେ ଅନୁରୋଧ କରିଥିଲେ, ଆଉ ମୁଇଁ ତାଙ୍କର କଥାକୁ ମାନିକରି ଠିକ୍ ଦୁଇ ମାସ ପରେ ତାଙ୍କର ଟିଚର ଦେଇଥିଲି। ସେ ଏ ସମସ୍ୟାକୁ ଅତି ଗୁରୁତ୍ୱର ସହିତ ନେଲେ ଏବଂ ଯୋଗେନ୍ଦ୍ରନାଥପୁର ପ୍ରାଥମିକ ବିଦ୍ୟାଳୟରେ ଜଣେ ଶିକ୍ଷୟିତ୍ରୀ ନିଯୁକ୍ତି କଲେ। ମ୍ୟାଡ଼ାମ ଆପଣ ସ୍କୁଲରେ କେବେଠୁ ଜଏନ୍ କଲେନ? ମୁଁ ସ୍କୁଲରେ 17/7/2013 ଯୋଗଦାନ କଲି, ହେଡ଼ମାଷ୍ଟର ହିସାବରେ ଯୋଗଦାନ କଲି। ଏବେ ସ୍କୁଲରେ ପାଠ ପଢ଼ା କେମିତି ଚାଲିଛି? ଏବେ ଭଲ ଚାଲୁଛି, ସ୍କୁଲରେ ମୁଁ ଆଇଲା ପରେ ବହୁତ ଭଲ ସ୍କୁଲରେ ପାଠ ପଢ଼ା ଚାଲିଛି, ଭଲ ହେଉଛି, ଆଉ ଛୁଆମାନେ ନିୟମିତ ପଢ଼ି ଆସୁଛନ୍, ଆଉ ନିୟମିତ ଭାବେ ଆମେ ଚାଲୁଛୁ। ମୁଁ ସବ୍ ଇନ୍ସପେକ୍ଟର ଅଫ୍ ସ୍କୁଲ ସଂକୀର୍ତ୍ତନ ମିର୍ଦ୍ଧା ଓ ଭିଡ଼ିଓ ଭଲେଣ୍ଟିୟରଙ୍କ ସହଯୋଗ ପାଇଁ ବିଶେଷ ଧନ୍ୟବାଦ ଦେଉଛି। ମୁଁ ସରୋଜ କୁମାର ସୁନା, ଯୋଗେନ୍ଦ୍ରନାଥପୁର ଗାଁ ପାଇକମାଲ ବ୍ଲକ ବରଗଡ଼ ଜିଲ୍ଲା ଓଡ଼ିଶାରୁ ଇଣ୍ଡିଆ ଅନହର୍ଡ଼ ପାଇଁ।